ସାଙ୍ଗମାନେ ଆଜି ଆମ ସ୍କୁଲରେ ଚାଲିଥିଲା ଖେଳ ମାନେ କ୍ରୀଡ଼ା ଉତ୍ସବ ତ ସେଥିପାଇଁ ପିଲା ସବୁ ବି ମାନେ କହିଥିଲେ ଆସିବା ପାଇଁ ତ ବେଶୀ ପିଲା ଆସିନଥିଲେ। ତ କିଛି ସମୟ ଗଲା ପରେ ସବୁ ପିଲା ବି ପଳେଇ ଆସିଲେ, ମିଞ୍ଚେ ଛୁଆ ଆସିଥିଲେ ନା। ତ ସେଥିପାଇଁ ପଡ଼ିଆ ପୁରା ଫୁଲ୍ ହେଇଗଲା। ତାପରେ ଜଗନ୍ନାଥଙ୍କ ଫଟୋ ଆଣିକି ତ ଠାକୁରଙ୍କୁ ଯେହେତୁ ସଜେଇବାକୁ ପଡ଼ିବ, ପ୍ରଥମ ତ ଠାକୁର ନା, ତ ତାଙ୍କୁ ସଜେଇ ସାରିଲା ପରେ ଖେଳ ଆରମ୍ଭ ହବ। ତ ସେସବୁ କାମ ସରିଲା ପରେ ଯେତିକି ପତାକା ଥିଲା ତ ପଡ଼ିଆ ସାରା ଯେତିକି ଥିଲା ଆମେ ସବୁ ମାରିଦେଲୁ, ଯେତିକି ପତାକା ଥିଲା ତ ସବୁ ମାରିକି ମାନେ ଲଗେଇ ଦେଇ ସାରିଲା ପରେ ତାପରେ ଏ ଯେଉଁ ପତାକା ଉତ୍ତୋଳନ ହବ ନା, ଯିଏ ସବୁ ଗେଷ୍ଟ ଆସିବେ ତ ଖେଳ ବି ଆରମ୍ଭ ହବ। ସେଥିପାଇଁ ସାର୍ ଏ ପତାକାଟାକୁ ଲଗାଉଛନ୍ତି। ତ ଆମେ ବି ସାର୍ଙ୍କୁ ସେ ନେଇ ସାହାଯ୍ୟ କରୁଥିଲୁ। ତ ସେ ଲଗେଇବାରେ ଯେତିକି ଲଗେଇଦେଲେ ତାପରେ ଗେଷ୍ଟ ଆସିଲେ ତାଙ୍କର ପତାକା ଉତ୍ତୋଳନ କରିବେ। ତାପରେ ମୁଁ ଗଲାବେଳକୁ ମମି ପାଖକୁ, ତ ମମି ତାର ବସି ରୋଷେଇ କରିବ। ମାନେ କେତେ ପରିବା ପତ୍ର ଆମେ ଦେଖୁଥିବେ, ମାନେ 80 ପିଲାଙ୍କ ପାଇଁ ରୋଷେଇ ହବ ନା, 80 କି 100 ପିଲାଙ୍କ ପାଇଁ ରୋଷେଇ ହବ। ତ ସେଥିପାଇଁ ମମି ତାର ରୋଷେଇ କରିବା ଲାଗି ପଡ଼ିଥିଲା। ତ ପଳେଇ ଆସିଲି ଖେଳ ଦେଖିବାକୁ। ଖେଳ ଦେଖିଲା ବେଳକୁ ଏଇ ଛୁଆ ତାଙ୍କର ଦୌଡ଼ିବାରେ ବ୍ୟସ୍ତ ଅଛନ୍ତି। ଏଠୁ ଖେଳ ଦେଖି ସାରିକି ଗଲା ବେଳକୁ ଛୁଆ ସବୁ ଖାଇଲେଣି, ମାନେ 1 ବାଜିଗଲା।